ଆଜି ସକାଳୁ ସକାଳୁ ସ୍ୱାତି ସହିତ ଟିକେ ଗପସପ କରିଦେବା ନା କ'ଣ? ରେଡି? ଠିକ ଅଛି। ଆଚ୍ଛା, ତୋ ନାଁ ସ୍ୱାତି, ଆଉ କିଛି ଅଲଗା ନାଁ ଅଛି କି? ହଁ, ମୋ ନାଁ ସ୍ୱାତି ଆଉ ମୋ ନିକନେମ୍ ହେଉଛି ନିତୁ। ନିତୁ, ବହୁତ ସୁନ୍ଦର ହେଁ। ଆଚ୍ଛା, ତୋ ଜନ୍ମ ତାରିଖ କେବେ ମନେ ଅଛି? ଆଜ୍ଞା ହଁ, ମୋ ଜନ୍ମ ତାରିଖ ହେଉଛି 12/5/2013। 2013। ଆଚ୍ଛା, ଗୋଟିଏ କଥା କହିପାରିବୁ, ଆଜି ରାଇରଙ୍ଗପୁର ବାସୀ, ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନେ କାହିଁକି ଅଧିକ ମାତ୍ରାରେ ଖୁସି ଅଛନ୍ତି? କାହିଁକି ନା ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲା ପରେ ପ୍ରଥମ ଥର ପାଇଁ ତାଙ୍କ ଗାଁ ରାଇରଙ୍ଗପୁର ଆସିଛନ୍ତି। ରାଇରଙ୍ଗପୁର ଆସିଛନ୍ତି। ଆଚ୍ଛା, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କର ଜନ୍ମ ସ୍ଥାନ କୋଉଠି? ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁର ଜନ୍ମସ୍ଥାନ ହେଉଛି ଉପରବେଡ଼ା। ଉପରବେଡ଼ା। ମହାମହିମ ରାଷ୍ଟ୍ରପତି ସେ କେବେ ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ 20 ଜୁନ 1958। 158। 58। ବହୁତ ବଢ଼ିଆ କଥା। ଆଚ୍ଛା, ଏଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ କେବେ ପାଖରେ ଦେଖିଛ କି? ଆଜ୍ଞା ହଁ, ସେ ଆମ ଘରକୁ ଆସିଥିଲେ। ମୁଁ ତାଙ୍କ ସହିତ ଫଟୋ ବି ଉଠିଥିଲି ଆଉ ମୋ ଘର ଲୋକମାନେ ବି ତାଙ୍କ ସହିତ ଫଟୋ ଉଠିଥିଲେ। ଆରେ ବାহ, ବହୁତ ବଢ଼ିଆ କଥା। ଆଚ୍ଛା, ତୁମେ କେତେ ଖୁସି, ଆଜି ଦ୍ରୌପଦୀ ମୁର୍ମୁ ପ୍ରଥମ ରାଷ୍ଟ୍ରପତି ହେଲା ପରେ ଆଜି ରାଇରଙ୍ଗପୁର ତାଙ୍କ ଜନ୍ମ ମାଟିକୁ ଆସିଛନ୍ତି, ତୁମେ କେତେ ଖୁସି ଅଛ? ମୁଁ ବହୁତ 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 ଖୁସି ଅଛି, କାହିଁକି ନା ରାଷ୍ଟ୍ରପତି ହେଲା ପରେ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ତାଙ୍କ ଗାଁ ରାଇରଙ୍ଗପୁରକୁ ଆସିଛନ୍ତି ଆଉ ରାଇରଙ୍ଗପୁରବାସୀ ବି ବହୁତ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଏମିତି ଖୁସି ହେଉଥାଅ ହେଁ? ଅଜା ଆସିଥିଲେ ଦ୍ରୌପଦୀ ମୁର୍ମୁକୁ ଦେଖା କରିବା ପାଇଁ ଆଉ ସେ ଆମ ଘରକୁ ବି ଆସିଛନ୍ତି। ଆଉ ଅଜା ମୋତେ ବହୁତ ସାରା କ୍ୱେଶ୍ଚନ୍ ପଚାରିଲେ, ମୁଁ ତାଙ୍କ ଆନ୍ସର୍ ଦେଲି। ଆଉ ଦ୍ରୌପଦୀ ମୁର୍ମୁ ବି ଆମ ଘରକୁ ଆସିଥିଲେ ଆଉ ମୁଁ ତାଙ୍କ ସହିତ ଫଟୋ ବି ଉଠେଇଲି। ଚାଲନ୍ତୁ ଫ୍ରେଣ୍ଡ, ସେଇ ଫଟୋଟା ଦେଖିବା।